ନାମ ହେଲା ମୁଁ ବାବା ଦିନେ ପଳେଇ ମତେ ଛାଡି ଦେଲେ ମୁଁ ପଳେଇ ଯାଉଛି ବାଉଁଶିଆକୁ ମାତଲା ପାତ୍ର ମୁଁ ପିଲାଟି ଉପଯୁକ୍ତ ଚିକିତ୍ସା ଅଭାବରୁ ଚାଲିଗଲା 7 ବର୍ଷ ଝିଅର ଜୀବନ। ସଠିକ୍ ସମୟରେ ମିଳିଲାନି ଚିକିତ୍ସା ସେବା, ଡାକ୍ତର ଦେଖିଲେନି କି ଅନ୍ୟ ଡାକ୍ତରଖାନାକୁ ମଧ୍ୟ ପଠାଇଲେ ନାହିଁ। ଶେଷରେ ଚିକିତ୍ସା ଅଭାବରୁ ଚାଲିଗଲା 7 ବର୍ଷ ଝିଅର ଜୀବନ। ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ଅଞ୍ଚଳରୁ ଆସିଲା ଏଭଳି ଅଭାବନୀୟ ଘଟଣା। ଚିକିତ୍ସା ଅଭାବରୁ ମୋର 7 ବର୍ଷର ଝିଅର ପ୍ରାଣବାୟୁ ଚାଲିଗଲା ବୋଲି କୋହଭରା କଣ୍ଠରେ କହିଛନ୍ତି ମୃତ 7 ବର୍ଷର ଝିଅଙ୍କ ମା ଜାନକୀ ନାହକ। ସୂଚନା ଅନୁସାରେ କବି ସୂର୍ଯ୍ୟନଗର ବ୍ଲକ ବାଉଁଶିଆ ଗ୍ରାମର ଜାନକୀ ନାହକ ସ୍ୱାମୀ ନବୀନ ନାହକଙ୍କ 7 ବର୍ଷର ଝିଅ ପାର୍ବତୀଙ୍କୁ ଝାଡ଼ା ହେବା ପରେ ଆଜି ଦିନ 10ଟା ସମୟରେ କବି ସୂର୍ଯ୍ୟନଗର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ଡାକ୍ତର ବହୁ ବିଳମ୍ବରେ ଦେଖିଥିଲେ ଏବଂ ମାତ୍ରାଧିକ ମେଡିସିନ୍ ଦେଇ ଚାଲିଯାଇଥିଲେ। ଏପରିକି ଅପରାହ୍ନ 5ଟା ଯାଏ ଡାକ୍ତରଙ୍କ ଦେଖା ଆଉ ମିଳିନଥିଲା। ଶେଷରେ ପାର୍ବତୀର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନ୍ୟତ୍ର ମେଡିକାଲ ନେବାକୁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ତେବେ ସେତେବେଳକୁ ଝିଅଟିର ପ୍ରାଣବାୟୁ ଚାଲିଯାଇଥିଲା। ଏହି ସମୟରେ ଡାକ୍ତର ତରବରିଆ ଭାବେ ଆସି ସାଲାଇନ୍ ଲଗାଉଥିବା ଏବଂ ମୃତ୍ୟୁ ଘୋଷଣା କରିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଝିଅଟିର ପିତାମାତା ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଝିଅକୁ ବଞ୍ଚାଇ ଦେବାକୁ ପିତାମାତା ଡାକ୍ତରଙ୍କ ପାଖରେ କାକୁତି ମିନତି ହେଉଥିବା ବେଳେ ଝିଅର ସେତେବେଳକୁ ମୃତ୍ୟୁ ହୋଇସାରିଥିଲା। ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଡାକ୍ତର ପୋଲିସକୁ ଖବର ଦେଇଥିଲେ। ଘଟଣାକୁ ନେଇ ସମ୍ପୃକ୍ତ ଡାକ୍ତରଙ୍କୁ ଯୋଗାଯୋଗ କରିବାରୁ ସେ ଚିରାଚରିତ ଢଙ୍ଗରେ ସଫେଇ ଦେଇଥିଲେ। ଦୀର୍ଘ 10 ବର୍ଷ ଧରି ଜଣେ ଡାକ୍ତର ଏଠାରେ ଥିବାବେଳେ ମନମୁଖୀ କାର୍ଯ୍ୟକୁ ନେଇ ଏବେ କବି ସୂର୍ଯ୍ୟନଗର ଅଞ୍ଚଳରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କବି ସୂର୍ଯ୍ୟନଗର ଏନ୍ଏସ୍ରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ସୁଦ୍ଧା ଆବଶ୍ୟକ ଭିତ୍ତିଭୂମି ନଥିବା ଏବଂ ଡାକ୍ତରଙ୍କ ମନମାନି ଯୋଗୁଁ ଅନେକ ନିରୀହ ଜୀବନ ଉତ୍ତମ ଚିକିତ୍ସା ଅଭାବରୁ ଚାଲିଯାଉଥିବା କହିଛନ୍ତି କବି ସୂର୍ଯ୍ୟନଗର ଅଞ୍ଚଳବାସୀ। ଅଭିଯୋଗ କରୁଛନ୍ତି ମୋ ପିଲାକୁ କାଲି ରାତିରେ ଝାଡ଼ା ହେଇଥିଲା, ମୁଁ ଇଟ୍ରୋକୋନାଇଲ୍ ଟାବ୍ଲେଟ୍ ଦେଇଥିଲି, ବନ୍ଦ ହେଇଯାଇଥିଲା। ପୁଣି ଆଉ ଥରେ ସକାଳୁ ଝାଡ଼ା ହେଲା, ବାନ୍ତି ହେଲା 2 ଯାକ। ରାଜେନ୍ଦ୍ର ସାର୍ ଅଛନ୍ତି, ଯିଏକି +2 ଟିଉସନ୍ କରୁଛନ୍ତି, ତାଙ୍କ ସହିତ ମୁଁ କହିଲି ଭାଇ ମୋ ପିଲା ଆଉ ଇଣ୍ଡିଆରେ ହେଉଛି ଆଉ ସାର୍ ତ ନାହାନ୍ତି, ଆସନ୍ତୁ। 2 ଜଣ ମିଶିକିରି ଆସିଲୁ, ସାର୍ ଥିଲେ, ସାଲାଇନ୍ ଗୋଟେ ଲଗା ହେଲା। ସେ ଗୋଟେ ସାଲାଇନ୍ରେ 4 ଇଞ୍ଜେକ୍ସନ୍ ଦିଆହେଇଛି 7 ବର୍ଷର ଝିଅକୁ। ତାପରେ ଆଉ କିଛି ପଚାରିଲେ କି ମୋ ପିଲାକୁ ଦେଖିନାହାନ୍ତି, ନ ଦେଖିକି 4 ଇଞ୍ଜେକ୍ସନ୍ ଗୋଟେ ସାଲାଇନ୍ ଦିଆହେଲା। ତାପରେ ଆଉ ଥରେ ଗୋଟେ ସାଲାଇନ୍ରେ 2 ଇଞ୍ଜେକ୍ସନ୍ ଦିଆହେଇଛି। ସେଇଠୁ ବାନ୍ତି କରି ପିଲା ଆଲଜିଆ ହେଇଗଲା। ମୁଁ କହିଲି କ'ଣ ସାର୍ ଆସୁନାହାନ୍ତି ଟିକେ ଦେଖିବେ, ବାନ୍ତି କରି ଆଲଜିଆ ହେଇଗଲାଣି, ଦୟାରୁ ଏ ମେଡ଼ିସିନ୍ଟା ଦେଲେ, ଏ ମେଡ଼ିସିନ୍ଟା ଜିନ୍ ଦେଇଦେଇଛି, ସେଠୁ ଟିକେ ଶୁଣେଇ ହେଇଥିଲା, ଏ ମେଡ଼ିସିନ୍ଟା ଦେବା ଯୋଗୁଁ ସେଇଟା ମରିଯାଇଛି ପିଲା। ଡାକ୍ତର ଆସୁଛନ୍ତି, ସେପଟେ କ୍ୱାର୍ଟର୍ରେ ଅଛନ୍ତି, ମୁଁ ସାର୍ଙ୍କ ନାଁ ଜାଣିନି। 10:50 5:30 ପର୍ଯ୍ୟନ୍ତ ଅପେକ୍ଷା କଲି, 5:30 ବେଳକୁ ମୃତ୍ୟୁ ଘୋଷଣା କରୁଛନ୍ତି। ଆ ଭିତରେ କହିନାହାନ୍ତି ଯେ ଅନ୍ୟ ଜାଗା କୋଉଠିକି ନିଅ ବୋଲି। ନା ହେଉଛି ନବୀନ ଚନ୍ଦ୍ର ନାହକ, ମୁଁ ବାଉଁଶିଆରୁ ଆସିଥିଲି। 10:30 ମୁଁ ଆସିଥିଲି, ମୋ ପିଲାକୁ କିଛି ନାହିଁ, ନର୍ମାଲ ଖାଲି ଝାଡ଼ା ଟିକେ ହେଉଥିଲା, ବାନ୍ତି ହେଉଥିଲା। ସେତେବେଳେ ଧରିକି ଆସିବାରୁ ଦେଖିଦେଲେ, 2 ସାଲାଇନ୍ ଦେଇଦେଲେ। ସାଲାଇନ୍ ଦେଇଦେଲା ପରେ ତାପରେ ସେଇଠି କ'ଣ କରୁଛନ୍ତି, ଧୀରେ ଯିଏ ଯୁଆଡ଼େ ପଳେଇଲେ। ସାଲାଇନ୍ ଦେବା ସରିଲା ପରେ ମଧ୍ୟ, ମାନେ ସାଲାଇନ୍ ଯେତେବେଳେ ସରିଲା, ତଥାପି ମଧ୍ୟ ସେ ପିଲାର ବାନ୍ତି ବନ୍ଦ ହେଲାନି। ନ ବନ୍ଦ ହେବା ଯୋଗୁଁ ମୁଁ ତାପରେ ସେଇଠି ଦେଖିଲି, ମୁଁ କହିଲି ପିଲାର ବାନ୍ତି ବନ୍ଦ ହେଉନି କ'ଣ ବୋଲି କରିକି ଆସିଲି। ଆଉ ଥରେ ସେ ପାତ୍ରବାବୁ ପଚାରିଲି, ପଚାରିବାରୁ ତାପରେ ସେ କ'ଣ କଲେ, ଗୋଟେ ଲେଖିକିରି ଗୋଟେ ଭୂମିକାଇଣ୍ଡ ଗୋଟେ ଲେଖିକି ଦେଇଦେଲେ। ଆଉ ଆସିକି ପିଲା କ'ଣ ହେଉଛି କ'ଣ ନାହିଁ ମଧ୍ୟ ଆଉ ଚେକ୍ କରୁନାହାନ୍ତି। ସେଇଠୁ ଅଧିକ ମୁଁ କ'ଣ କଲି କି, ସେ ଯେତେବେଳେ ଭୂମିକାଇଣ୍ଡଟା ଦେଇଦେଲି, ସେ ଭୂମିକାଇଣ୍ଡଟା ତାପରେ ଧରିକି ଆସିଲି, ସେଇଟା ଗୋଟେ ଡୋଜ୍ ଦେଲି। ଦେଲା ପରେ ତାପରେ ସେ ପିଲା ଖାଲି ତାକୁ ବୋଧେ ସେ ଯେଉଁ ସାଲାଇନ୍ ଫାଲାଇନ୍ ଦେଇଥିଲେ, ଓଭରଡୋଜ୍ କରିଦେଇଛନ୍ତି କ'ଣ, ପୁରା ସେ ଆଉଳେଇ ବାଉଳେଇ ଖାଲି ହେଇକିରି ଖାଲି ଏପଟ ସେପଟ ଇଏ ହେଲା। ସେଇ ସମୟରେ ଯେତେବେଳେ ଆଉଳେଇ ବାଉଳେଇ ହେଲା, ମୁଁ ଚାରିଆଡ଼େ ପିଲାମାନଙ୍କୁ ନେଇକି, ମାନେ ମୁଁ ମେଡ଼ିକାଲ ଦେଇ ବୁଲୁଛି, ନା ଡକ୍ଟର ଅଛନ୍ତି, ନା କମ୍ପାଉଣ୍ଡର ଅଛନ୍ତି, ନା କିଏ ଅଛନ୍ତି, ଆଉ କିଏ ନାହାନ୍ତି, କି ମୋତେ ରେଫର ମଧ୍ୟ କରୁନାହାନ୍ତି, କି ତମେ ନହେଲେ ଆମେ କରିପାରିବୁନି ନିଅ ବୋଲି। ଶେଷକୁ ଲାଷ୍ଟକୁ ଆଉଥରେ ମୁଁ କ'ଣ କଲି କି, ଯେତେବେଳେ ସେ ପିଲାର ଯେତେବେଳେ ପୁରା ମାନେ ଅଚେତ ହେଇଗଲା, ତାପରେ ସେଇଠୁ ମୁଁ ଯେତେବେଳେ ଦେଖିଲି, ଆସିକି ଏଇଠି ଦେଖିଲା ବେଳକୁ ସେ ଡକ୍ଟର ଜଣେ ସେ ଭିତରୁ ବାହାରିଲେ,
ତାଙ୍କୁ ମୁଁ କହିଲି ମୁଁ କହିଲି ଆଜ୍ଞା ପିଲାଟା ପୁରା ସେନ୍ସଲେସ୍ ହେଇକି ରହିଛି କିଛି ଆଉ ଇଏ କରୁନି ଆଉ ଟିକେ ଦେଖନ୍ତୁ କ'ଣ କରନ୍ତୁ ବୋଲି ସେ କ'ଣ କଲେ କି ଆସିକି ଗୋଟେ ସାଲାଇନ୍ଟେ ଦେଇଦେଲେ ଧୀରେ ଯାଇକି ବସିଲେ ଧୀରେ ବସିବା ପରେ ତାପରେ ସେଇଠୁ ଆଧାରରେ ମୁଁ କହିଲି ଆଜ୍ଞା ଯଦି ନ ହେଉଛି ବୋଲେ କ'ଣ ସେ ପିଲାର ପଲ୍ସ ରେଟ୍ କିଛି ଜଣାପଡ଼ୁନି କିଛି ନାହିଁ ଆଉ ଆପଣ କ'ଣ ଟିକେ ଦେଖନ୍ତୁ ଆଜ୍ଞା ବୋଲାକୁ ସେ ଆଉଥରେ ଆସିଛନ୍ତି ଆସିକି କହୁଛନ୍ତି ନହେଲେ ଆମେ ରେଫର କରିଦେବୁ ତମେ ଇଏକୁ ନେଇଯାଉନ ବ୍ରହ୍ମପୁର ଧରିକି ତଳକୁ ଜୀବନ ପଳେଇଲାଣି ପିଲାର ସିଏ ଆଣିକି ମରିଗଲା ପରେ ସିଏ ଆଣିକି ସାଲାଇନ୍ଟା ଲଗାଉଛନ୍ତି ଯେତେବେଳେ ସେ ସାଲାଇନ୍ଟା ଯେତେବେଳେ ଲଗେଇଲେ ମୁଁ ସେଇଠି ଦେଖିକି ଯେତେବେଳେ ଦେଖିଲି ଯେ ଟିକେ ଟିକେ ସେ ସାଲାଇନ୍ ଖସୁଛି ତାଙ୍କର ପଲ୍ସ ରେଟ୍ ଦେଖିଲା ବେଳକୁ ଆଉ ନାହିଁ ସେ ପଲ୍ସ କିଛି ନାହିଁ ସେ ପିଲାର ସେଇଠୁ ଆଗରେ ମୁଁ କହିଲି ଆଜ୍ଞା ଆଉ କ'ଣ ହେଇଛି ସେ ପିଲାଟାକୁ ଟିକେ ଦେଖନ୍ତୁ ଆଜ୍ଞା ସେଗୁଡ଼ା ଦେଖନ୍ତୁ ବୋଲି ବୋଲାକୁ ତାପରେ ସିଏ କ'ଣ କଲେ ଆସିଲେ ଆସିକି ଗୋଟେ କଟନ୍ ଟିକେ ନେଇକି ତାଙ୍କ ଆଖିରେ ସେ ପିଲାର ଆଖିରେ ଟିକେ ଦେଖିଲେ ଲଗେଇ ଦେଇକି ଦେଖିଲେ ତଥାପି ସିଏ ଜାଣିପାରିଲେନି ସିଏ ଆଉ ଜଣେ କାହାକୁ ଗୋଟେ ଫୋନ୍ କଲେ ସିଏ ଗୋଟେ ଡ୍ୟୁଟିରେ ନାହାନ୍ତି ସିଏ ଆସିଲେ ଦେଖିଲେ। ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।